ଥୁଆମୂଳ ରାମପୁର ଆଜି ଦିନିକିଆ ଗସ୍ତରେ ଓଡ଼ିଶା ରାଜ୍ୟ ଫୁଡ୍ କମିଶନର ସଦସ୍ୟ ଥୁଆମୂଳ ରାମପୁର ପରିଦର୍ଶନରେ ଆସି ତଦାରଖ କରି ଯାଇଛନ୍ତି। ଓଡ଼ିଶା ଫୁଡ୍ କମିଶନର ସଦସ୍ୟ ଦେବାଶିଷ ଦାସ ଓ ଅକ୍ଷୟ କୁମାର ବେହେରାଙ୍କ ସହିତ ତାଙ୍କ ଟିମ୍ ପ୍ରଥମେ ପେରମଞ୍ଜି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରାବାସ, ପରିଷ୍କାର ପରିଚ୍ଛନ୍ନତା ଓ ମେନୁ ହିସାବରେ ଖାଦ୍ୟପେୟ ଉପରେ ତଦାରଖ କରି ପ୍ରଧାନ ଶିକ୍ଷକ ଓ ରୋଷିଆକୁ ତ୍ୟାଗିତ କରିଥିଲେ। ପରେ କାଠଘରା ଆଶ୍ରମ ସ୍କୁଲ ପରିଦର୍ଶନ କରି ପ୍ରଧାନ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ସହ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ କସ୍ମେଟିକ୍ ସାମଗ୍ରୀ ସହିତ ଖାଦ୍ୟପେୟ ଉପରେ ଅନୁଧ୍ୟାନ କରି ହଷ୍ଟେଲରେ ରହିବା, store room, kitchen, dining hall ବୁଲି ଦେଖିଥିଲେ। ଲାଟ୍ରିନ୍ ଓ ବାଥରୁମ୍ ଦେଖିଲା ବେଳକୁ ମୁଖ୍ୟତଃ ପାଣିର ସମସ୍ୟା ଉପରେ ଶୀଘ୍ର ଆଇଟିଡିଏ ସହ ଯୋଗାଯୋଗ କରି ସମାଧାନ କରିବା ପାଇଁ ତାଗିଦ କରିଥିଲେ। ସାଇସୁର୍ନି ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ପରିଦର୍ଶନରେ ଯାଇ ଶ୍ରେଣୀକକ୍ଷ, ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ଅଗ୍ରଗତି ସମ୍ପର୍କରେ ପଚାରି ବୁଝିଥିଲେ। ତାପରେ ବାଲିସରା ଅଙ୍ଗନବାଡ଼ି କେନ୍ଦ୍ର ଓ ଓଡ଼ିଶା ଆଦର୍ଶ ଆବାସିକ ବିଦ୍ୟାଳୟକୁ ଯାଇ ପରିଦର୍ଶନ କରି ସବୁ ବିଷୟରେ ଅନୁଧ୍ୟାନ କରିଥିଲେ। ରାଜ୍ୟ ଫୁଡ୍ କମିଶନର ସଦସ୍ୟ ପରିଦର୍ଶନ ଟିମ୍କୁ ସହଯୋଗ କରିଥିଲେ ଥୁଆମୂଲ ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧ୍ରୁବଚରଣ ମୁଦୁଲି, ଯୋଗାଣ ନିରୀକ୍ଷକ ବିଭୁରଞ୍ଜନ ସାହୁ, ଗ୍ରାମୀଣ ଆବାସ ସଂଯୋଜକ ରାଜେନ୍ଦ୍ର ନାରାୟଣ ଦେଓ, ଗୋଷ୍ଠୀ ଅତିରିକ୍ତ ଶିକ୍ଷା ଅଧିକାରୀ ନରେନ୍ଦ୍ର କାମ୍ପାଳ, ସମନ୍ୱିତ ଶିଶୁ ବିକାଶ ଅଧିକାରୀ ମଧୁବାଲା ବାଗ, ଆଇସିଡିଏସ୍ ସୁପରଭାଇଜର ସୌଦାମିନୀ ଦାସ ଓ ଜାନକୀ ଘୁର୍ଲିଆ ସହଯୋଗ କରିଥିଲେ। हाँ सर, बढ़िया सर। नहीं सर, अभी तो हम 6th। हाँ। ଥୁଆମୂଳ ରାମପୁର ବ୍ଲକରୁ ରବି ନାରାୟଣ ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।